ଏମିତି ଏକ ବର୍ଷା ରାତି, ରାସ୍ତା ପୁରା ସୁନସାନ। ହଠାତ୍ ମୋ ସାମ୍ନାରେ କିଛି ଦୃଶ୍ୟ ଯାହା ଏବେ ବି ମୋତେ ଚକିତ କରାଏ। ରବିବାର ରାତି, ତୁହାକୁ ତୁହା ବର୍ଷା ଆଉ ସଟ୍ଡାଉନ୍ର ଅନ୍ଧାରିଆ ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ କିଛି ଦିଶୁନଥାଏ। କାର୍ର ଲାଇଟ୍ରେ ଯାହା ଦେଖିବାକୁ ପାଇଲି, ଟିକେ ଆଗରେ ଗଛ ସାଇଡ଼୍ରେ ଗୋଟେ ପୁଅ ଆଉ ଝିଅ ବର୍ଷାରେ ପୁରା ଓଦା। ଶୀତରେ ସେମାନେ ଥରୁଥାନ୍ତି, କିନ୍ତୁ ଉଭୟ ପରସ୍ପରକୁ ଜାବୁଡ଼ି ଧରିଥାନ୍ତି। କଥାଟା ଟିକେ ମୁଁ ବୁଝିପାରିଲିନି। ଏପଟେ ସେପଟେ ଟିକେ ଚାହିଁଲି, କିଏ କେଉଁଠି ଅଛନ୍ତି କି। ଟିକେ ଆଗରେ ଦେଖିବାକୁ ପାଇଲି ଗୋଟେ କାର୍ ଗଛରେ ବାଡ଼େଇ ହେଇଗଲା ଭଳି ଦିଶୁଥିଲା। ମୁଁ କାର୍ ଡୋର୍ ଖୋଲି ଛତା ଧରି ବାହାରକୁ ଗଲି ତାଙ୍କ ପାଖକୁ। ପଚାରିଲି, କିଛି ଅସୁବିଧା ହେଇଛି କି? ମୁଁ କିଛି ସାହାଯ୍ୟ କରିପାରିବି କି? କେଉଁଠି ଆପଣଙ୍କ ଘର? କାର୍ରେ ବସନ୍ତୁ, ମୁଁ ଛାଡ଼ି ଦେଉଛି। ଏତେ ପ୍ରଶ୍ନ ପଚାରିଲା ପରେ ବି ଦୁଇ ଜଣ ପୁରା ଚୁପ୍। ପରସ୍ପରକୁ ଜାବୁଡ଼ି ଧରି ଆଖି ବନ୍ଦ କରି ଗଛ ତଳେ, ପୁଣି ପୁରା ଓଦା। ସେତେବେଳକୁ ରାତି 10ଟା ହେଲାଣି। ବେଶ ପୋଷାକରୁ ଲାଗୁଥିଲା ନୂଆ ନୂଆ ବାହା ହୋଇଛନ୍ତି। ଉଭୟଙ୍କ ହାତରୁ ମେହେନ୍ଦି ଛାଡ଼ି ନଥିଲା, ପାଦରୁ ଅଳତା ବି ଲିଭି ନଥିଲା। ପାଖାପାଖି 7ରୁ 8 ମିନିଟ୍ ପରେ କିଛି ଉତ୍ତର ନ ପାଇ ମୁଁ ସେଠାରୁ ଚାଲି ଆସିଲି। ବାଟ ସାରା ମୁଁ ସେଇ କଥା ଭାବି ଭାବି ଆସୁଥାଏ। କିଏ ସେମାନେ? କ'ଣ ପାଇଁ ସେଠି ସେମିତି ଠିଆ ହୋଇଥିଲେ? ସେ କାର୍ କାହାର? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥାଏ ମୋର। ଘରକୁ ପହଞ୍ଚି ଖାଇବା ସାରି ବେଡ୍କୁ ଗଲା ପର୍ଯ୍ୟନ୍ତ ବି ମନରେ ଖାଲି ସେଇ ଗୋଟିଏ ପ୍ରଶ୍ନ। ସକାଳ ହେଲା। ଆଖି ଖୋଲିଲା ବେଳକୁ ସକାଳ 7:10। ଚା କପ୍ ଧରି ତଳକୁ ଆସି ପେପର ପଢ଼ିବାରେ ଲାଗିଲି। ଆଉ ସେ ପେପରରେ ଯାହା ଦେଖିଲି ଆପଣ ବିଶ୍ୱାସ ବି କରିପାରିବେନି। ପେପରର ଫ୍ରଣ୍ଟ ପେଜ୍ରେ ଆକ୍ସିଡେଣ୍ଟ ନ୍ୟୁଜ୍। ମୁଁ କାଲି ଯାହାକୁ ଗଛ ତଳେ ଦେଖିଥିଲି, ସେମାନେ ଟୁର୍ ଯାଉଥିବା ବେଳେ ତାଙ୍କ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା ସନ୍ଧ୍ୟା 7:30ଟାରେ। କିନ୍ତୁ ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ମୁଁ ତ ସେମାନଙ୍କୁ ରାତି 10ଟାରେ ଦେଖିଛି, ସେଇଟା ବି ସେଇ ଗଛ ତଳେ। ତା ମାନେ କ'ଣ ସେତେବେଳକୁ ସେମାନେ ମରିସାରିଥିଲେ?